ପ୍ରଥମ ଥର ବାରବାଟୀ ଷ୍ଟାଡିୟମରେ ଦୁଇ ପ୍ରକାର ପିଚ୍ ପ୍ରସ୍ତୁତ କରାଯାଇଛି। କଳାମାଟି ଓ ନାଲିମାଟିରେ ଦୁଇଟି ଭିନ୍ନ ଭିନ୍ନ ପିଚ୍ ଉପଲବ୍ଧ ରହିଛି। ନାଲିମାଟି ମହାରାଷ୍ଟ୍ରରୁ ଏବଂ କଳାମାଟି ସ୍ୱତନ୍ତ୍ର ଭାବେ ଓଡ଼ିଶାର କଳାହାଣ୍ଡିରୁ ଆସିଛି। ପ୍ରାୟ 2 ବର୍ଷ ପୂର୍ବରୁ ଏ ଯୋଜନା କରାଯାଇଥିଲା। ଉଭୟ ମାଟିର ପିଚ୍ କରିବାକୁ ଯାଇ ବିଶେଷଜ୍ଞଙ୍କ ପରାମର୍ଶ ନେଇ ଆଗେଇଥିଲା ଓସିଏ କ୍ରିକେଟ ବୋର୍ଡ। ତିନୋଟି ମ୍ୟାଚ୍ ପିଚ୍ ଓ ଚାରିଟି ପ୍ରାକ୍ଟିସ୍ ପିଚ୍ ପ୍ରସ୍ତୁତ କରାଯାଇଥିବା ବେଳେ ଫେବୃଆରୀ 9ରେ ଭାରତ ଇଂଲଣ୍ଡ ମ୍ୟାଚ୍ କଳାମାଟିରେ ଖେଳାଯିବାକୁ ନିଷ୍ପତ୍ତି ନିଆଯାଇଥିବା ଓସିଏର ମୁଖ୍ୟ ପିଚ୍ କ୍ୟୁରେଟର ଅଞ୍ଜନ କୁମାର ଖୁଣ୍ଟିଆ ସୂଚନା ଦେଇଛନ୍ତି। ପିଚ୍ ପରୀକ୍ଷା କରାଯିବା ପରେ ଅନ୍ତର୍ଜାତୀୟ ମୁକାବିଲା ପାଇଁ ପ୍ରସ୍ତୁତ କରାଯାଇଛି। ସୁପର ସଣ୍ଡେରେ ଭାରତ ଇଂଲଣ୍ଡ ଦ୍ୱିତୀୟ ଦିନିକିଆ ମ୍ୟାଚ୍ ଆରମ୍ଭ ହେବ। ଦ୍ୱିତୀୟ ଦିନିକିଆ ପ୍ରସ୍ତୁତ ବାରବାଟୀ ଉଭୟ ଟିମ୍। ସୁପର ସଣ୍ଡେରେ ହେବ ସୁପର ଫାଇଟ୍। ଆଜି ବାରବାଟୀ ଷ୍ଟାଡିୟମ କ୍ରିକେଟ ମ୍ୟାଚ୍ ଦେଖିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏଥିପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ସୂଚନା ମୁତାବକ, ରବିବାର ମୁଖ୍ୟମନ୍ତ୍ରୀ ହେଲିକପ୍ଟର ଯୋଗେ କଟକ ଆସିବେ। ଏଥିଲାଗି ବାଲିଯାତ୍ରା ତଳ ପଡ଼ିଆରେ ଏକ ହେଲିପ୍ୟାଡ୍ ନିର୍ମାଣ କରାଯାଇଛି। ଦିନ 12ଟା 30 ମିନିଟ୍ ସମୟରେ ସେ ହେଲିପ୍ୟାଡ୍‌ରେ ଅବତରଣ କରିବେ ବୋଲି କଟକ କମିଶନରେଟ୍ ପୁଲିସ ପକ୍ଷରୁ ସୂଚନା ଦିଆଯାଇଛି। ଏଠାରୁ ତାଙ୍କୁ କଡ଼ା ସୁରକ୍ଷା ବଳୟରେ ଷ୍ଟାଡିୟମକୁ ନିଆଯିବ। ଏଥିଲାଗି ପୁଲିସ ପକ୍ଷରୁ ବାଲିଯାତ୍ରାର ତଳ ପଡ଼ିଆରେ ପୃଥକ୍ ସୁରକ୍ଷା ବନ୍ଦୋବସ୍ତ କରାଯାଇଛି। ମୁଖ୍ୟମନ୍ତ୍ରୀ ଖେଳ ଆରମ୍ଭରୁ ଶେଷ ହେବା ପର୍ଯ୍ୟନ୍ତ ମ୍ୟାଚ୍ ଦେଖିବେ ବୋଲି ପୋଲିସ ସୂତ୍ରରୁ ସୂଚନା ମିଳିଛି। ଭିଡ଼ିଓଟି ଭଲ ଲାଗିଲେ ଆମ ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରିନିଅନ୍ତୁ।